ଏସବୁ କହିପାରିବିନି କାହିଁକି କହୁଛନ୍ତି, କିନ୍ତୁ କୌଣସି ବାଲାନ୍ସ ରହେନି କଥାରେ ମୁଁ ଦେଖିଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ନିଅନ୍ତି, ଭିନ୍ନ ଭିନ୍ନ ଷ୍ଟାଣ୍ଡ ନିଅନ୍ତି, ଗୋଟେ ଇସ୍ୟୁରେ ଫଳକରେ ସମର୍ଥନ କରନ୍ତି ଆଉ ଫଳକରେ କରନ୍ତି, କେତେବେଳେ ପାର୍ଲାମେଣ୍ଟରେ ସମର୍ଥନ କରାଯାଏ ବାହାରେ ବିରୋଧ କରାଯାଏ। ସୁତରାଂ ଏଇ ଗୋଟେ ସ୍ଥିରତା ନାହିଁ, ଏଇଟା ଗୋଟେ ଗଣତନ୍ତ୍ରର ଉପହାସ ହେଉଛି ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବା। ମାନେ ଯେତେବେଳେ ମୁଣ୍ଡ କାମ କରେନି ହାତ ଗୋଡ଼ କାମ କରେ, ଆଉ କଥା ହେଉଛି ଯେତେବେଳେ ଗୋଟେ ରୁଲ୍ ଅଫ୍ ଲ ରହିବନି ସେତେବେଳେ ଦୁର୍ଜନମାନେ ଏପରି କରନ୍ତି। ଯଦି ତାଙ୍କ ମନରେ ଭୟ ସଞ୍ଚାର କରାଯାଇପାରିବନି, ପ୍ରଶାସନ ଯଦି ଟେରରିଷ୍ଟକୁ ଟେରରାଇଜ୍ କରିପାରିବନି, ତାହେଲେ ଏସବୁ ହେବ। ଏ ବିଷୟରେ ବ୍ୟାପକ ଜନମତ ତିଆରି କରିବା କଥା ଏବଂ ସରକାରଙ୍କୁ ବାଧ୍ୟ କରିବା ଉଚିତ ଯେ ଏ ବିଷୟରେ କଠୋର ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରନ୍ତୁ।